ନମସ୍କାର ବନ୍ଧୁଗଣ ଓମ୍ ନମ ଶିବା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ବିଶେଷ ଭାବରେ ଯଦି କହିବା ଆଗାମୀ ଏ ଦଶ ଦିନ ଭିତରେ ଆପଣଙ୍କ ଜୀବନର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବଦଳିବା ପାଇଁ ଯାଉଛି ଯାହା ଚାହିଁବେ ସେସବୁ ଆପଣଙ୍କୁ ପ୍ରାପ୍ତ ମଧ୍ୟ ହୋଇଯିବ ବିଶେଷ ଭାବରେ ଯଦି ଆମେ ଆପଣମାନଙ୍କୁ ସମୟ ଅବଧିର ସ୍ଥିତି ବିଷୟରେ କହିବା ଆଗାମୀ ଆଠ ତାରିଖରୁ ବିଶେଷ ରୂପରେ ଅଠର ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଶୋଇଥିବା ଭାଗ୍ୟ ଚିଁ ଉଠିବା ପାଇଁ ଯାଉଛି ଆଜିର ଯେଉଁ ଇନଫର୍ମେସନ୍ ଆମେ ଆପଣମାନଙ୍କୁ ଦେବୁ ଏ ଇନଫର୍ମେସନ୍ ଆପଣଙ୍କ ପାଇଁ ବହୁତ ହି ମହତ୍ଵପୂର୍ଣ୍ଣ ରହିବ ଯାହାଦ୍ୱାରା ଆପଣ ଏ ସମୟକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳାଦାୟକ ସାବ୍ୟସ୍ତ କରିପାରିବେ ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମର ଆପଣଙ୍କୁ ରିକ୍ୱେଷ୍ଟ କି ଯଦି ଆପଣ ଆମର ଏଇ ଚ୍ୟାନେଲ୍ରେ ନୂଆ ଆସୁଛନ୍ତି ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗରେ ନୋଟିଫିକେସନ୍ ବିଲ୍କୁ ମଧ୍ୟ ଅନ୍ କରିଦିଅନ୍ତୁ ଯାହାଦ୍ୱାରା ସମୟ ସମୟରେ ସହ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିବ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ ଆଠ ତାରିଖରୁ ଅଠର ତାରିଖ ପର୍ଯ୍ୟନ୍ତ ସମୟ ଅବଧି ବିଷୟରେ ଯଦି ବିଶେଷ ଭାବରେ ଆମେ ଆପଣଙ୍କୁ କହିବୁ କି କ'ଣ ଆପଣଙ୍କ ପାଇଁ ସତରେ ଏ ଟାଇମ୍ରେ ପଜିଟିଭ୍ ସ୍ଥିତି ରହିବା ପାଇଁ ଯାଉଛି ଯଦି ବିଶେଷ ଭାବରେ କହିବା ତ ଆପଣଙ୍କ ପାଇଁ କାମ୍ୟ ବି ପ୍ରାପ୍ତି ହେବାର ତ ଏ ସମୟରେ ବହୁତ ଭଲ ସମ୍ଭାବନା ବନୁଛି ତା ସହିତ ସନ୍ତାନ ପକ୍ଷରୁ ସନ୍ତୁଷ୍ଟି ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ ସମୟ ଅନୁସାରେ ସନ୍ତାନଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଯିବ ସନ୍ତାନଙ୍କର କାର୍ଯ୍ୟକଳାପ ତଥା ଘର ପରିବାରର ଆବଶ୍ୟକତା ଉପରେ ମଧ୍ୟ ବିଶେଷ ରୂପରେ ଆପଣ ଆଗକୁ ମଧ୍ୟ ବଢ଼ିବେ ଏହା ସହିତ ଆପଣଙ୍କର ସଞ୍ଚାର କୌଶଳ ଏବଂ ସମ୍ବନ୍ଧରେ ବିସ୍ତାର ମଧ୍ୟ ହେବ ଆଉ ଆତ୍ମ ପ୍ରକୃତି ଆଉ ଜୀବନରେ ଆପଣ ବହୁତ କିଛି ମଧ୍ୟ ଶିଖିନେବେ ତା ସହିତ ଆପଣଙ୍କର କିଛି ନୂଆ ଫ୍ରେଣ୍ଡସ୍ ବନେଇବେ ଆଉ ଭବିଷ୍ୟ ହେତୁ ଆପଣ ଅନେକ ଯୋଜନା ମଧ୍ୟ ବନାଇବେ ଯାହାଦ୍ୱାରା ଆପଣଙ୍କୁ ସଫଳତା ମଧ୍ୟ ପ୍ରାପ୍ତ ହେବ ଆଉ ଲମ୍ବା ଟାଇମ୍ରୁ ଅଟକିଥିବା ଆପଣଙ୍କର ଅନେକ ଇଚ୍ଛାର ମଧ୍ୟ ବିଶେଷ ରୂପରେ ପୂର୍ତ୍ତି ହେବ ତା ସହିତ ଯଦି ବିଶେଷ ଭାବରେ କହିବା ଆପଣଙ୍କ ପାଇଁ ଦୂର ଯାତ୍ରା ମଧ୍ୟ ହେବ ଯାହା ଆପଣଙ୍କ ପାଇଁ ବିଶେଷ ରୂପରେ ଅତି ଲାଭଦାୟକ ସିଦ୍ଧ ହେବ ଏବଂ ଏହା ଦ୍ଵାରା ଆପଣଙ୍କୁ ବହୁତ ଭଲ ଧନଲାଭର ଯୋଗ ବନୁଛି ତା ସହିତ ଆପଣଙ୍କର ମାନ ସମ୍ମାନରେ ମଧ୍ୟ ବୃଦ୍ଧି ଘଟିବ ମଲ୍ଟିନ୍ୟାସନାଲ୍ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଇଁ ଏ ଦିନ ବହୁତ ହି ଭଲ ଦିନ ସାବ୍ୟସ୍ତ ହେବ ଆପଣଙ୍କର ଅନେକ ମହତ୍ଵପୂର୍ଣ୍ଣ ଆକାଂକ୍ଷାର ବିଶେଷ ରୂପରେ ପୂର୍ଣ୍ଣ ହେବାର ସମ୍ଭାବନା ରହିଛି ଯାହାଦ୍ୱାରା ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ ପାଠପଢ଼ା ସମ୍ବନ୍ଧିତ ଏ ଦିନରେ ଆପଣଙ୍କୁ ବହୁତ ଭଲ ସଫଳତା ମଧ୍ୟ ପ୍ରାପ୍ତ ହେବ ଭୂମି ବାହନ ଇତ୍ୟାଦିର ଆପଣ ବିଶେଷ ରୂପରେ ଯୋଗ ବନୁଅଛି ଆପଣ ଆପଣଙ୍କର ଏ ଟାଇମିଙ୍ଗରେ ନିଜ ନିଜ ଉପରେ ଅଧିକ ଭରସା କରିନେବେ ତା ସହିତ ରାଜନୈତିକ ଲାଭପ୍ରାପ୍ତି ଦୃଷ୍ଟିରୁ ମଧ୍ୟ ସ୍ଥିତି ଏ ଦିନରେ ଆପଣଙ୍କ ପାଇଁ ବହୁତ ଅନୁକୂଳ ଭାର ସାବ୍ୟସ୍ତ ହେବା ପାଇଁ ଯାଉଛି ଏହା ସହ ସନ୍ତାନଙ୍କ ପ୍ରତି ଆପଣଙ୍କର ବ୍ୟବହାର କାଫି ଭଲ ରହିବ ତା ସହିତ ସନ୍ତାନଙ୍କ ପ୍ରଗତିରେ ଆପଣ କାଫି ସନ୍ତୁଷ୍ଟ ମଧ୍ୟ ହେବେ ବିଶେଷ ରୂପରେ ବିଦ୍ୟାର୍ଥୀଙ୍କୁ ତାଙ୍କ ପରିଣାମରେ ଭଲ ସଫଳତା ପ୍ରାପ୍ତ ହେବ ଆଉ ଯେଉଁ ଦିନ ପାଇଁ ଆପଣ ପରିଶ୍ରମ କରିଥିଲେ ତାହା ଆପଣଙ୍କର ସଫଳ ମଧ୍ୟ ହୋଇଯିବ ଏହା ସହ ଆପଣ ଆପଣଙ୍କର ଜ୍ଞାନକୁ ବଢ଼େଇବା ଓ ଲୋକଙ୍କ ଦ୍ୱାରା ନିଜର ବିଚାର ବାଣ୍ଟିବାରେ ଆପଣ ଦିଲ୍ଲସ୍ପି ରହିବେ ଆପଣ ଅନ୍ୟର ଜରୁରତକୁ ଧ୍ୟାନରେ ରଖିକି ସାମାନ୍ୟଠାରୁ ଅଧିକ ବିଚାରଶୀଳ ମଧ୍ୟ ନଜର ଆସିବେ ପରିଜନଙ୍କ ଠାରୁ ସାହାଯ୍ୟ ପାଇବାରେ ଆପଣଙ୍କର ଇଚ୍ଛା ଆପଣଙ୍କୁ ସହଯୋଗ ପାଇବାରେ ପ୍ରେରିତ ମଧ୍ୟ କରିବ ମିତ୍ର ଭାଇ ବନ୍ଧୁ ଇତ୍ୟାଦିଙ୍କ ସହିତ ମଧ୍ୟ ବହୁତ ଭଲ ସମ୍ବନ୍ଧ ଆପଣଙ୍କର ହୋଇଯିବ ଯାହାଦ୍ୱାରା କାମ କାର୍ଯ୍ୟ ସହିତ ଘର ପରିବାରରେ ମଧ୍ୟ ଜଣେ ଆଉ ଜଣଙ୍କ ପ୍ରତି କାଫି ଭଲ ସମ୍ଭାବନା ମଧ୍ୟ ଆପଣଙ୍କର ଉତ୍ପନ୍ନ ହେବ ଯାହାଦ୍ୱାରା ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ ତା ସହିତ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ଏ ଟାଇମିଙ୍ଗରେ କ'ଣ ନେଗେଟିଭ୍ ରହିବ କୌଣସି ପ୍ରକାରର ଭିତ୍ତି ନିବେଶ ପାଇଁ ଏ ଦିନରେ ଆପଣ ବହୁତ ହି ଭାବି ଚିନ୍ତିକି ଆଗକୁ ବଢ଼ନ୍ତୁ ଯଦି ଏସବୁ କ୍ଷେତ୍ରରେ ଇନଫର୍ମେସନ୍ ପରାମର୍ଶ ନେଇକି ଆପଣ କିଛି କାମ କରୁଛନ୍ତି ତ ଆପଣଙ୍କ ପାଇଁ ବହୁତ ହି ଭଲ ସ୍ଥିତି ରହିବ ଏ ଦିନ ଆପଣଙ୍କ ପାଇଁ କୌଣସି ଅଜଣା ଚିନ୍ତାପୂର୍ଣ୍ଣ ସ୍ଥିତି ମଧ୍ୟ ବିଶେଷ ରୂପରେ ଉତ୍ପନ୍ନ କରିପାରେ ତେଣୁ ଟିକିଏ ସାବଧାନ ରୁହନ୍ତୁ ତା ସହିତ ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଟିକିଏ ଧ୍ୟାନ ଦେବାର ବିଶେଷ ରୂପରେ ଆବଶ୍ୟକତା ରହିଛି କାରଣ ଆପଣଙ୍କ ବିରୁଦ୍ଧରେ କେହି ଷଡ଼ଯନ୍ତ୍ର ମଧ୍ୟ କରିପାରନ୍ତି ଅର୍ଥାତ୍ ଆପଣଙ୍କ ବିରୁଦ୍ଧରେ କେହି ଚାଲ ମଧ୍ୟ ଚଲେଇ ପାରନ୍ତି ଯାହାଦ୍ୱାରା ଆପଣଙ୍କୁ ମାନହାନି ଉଠାଇବା ପାଇଁ ମଧ୍ୟ ପଡ଼ିପାରେ ନିଜର କାର୍ଯ୍ୟକୁ ଆପଣ ପୁରା ଇମାନଦାରୀର ସହିତ କରନ୍ତୁ କାହାକୁ ବି ଏମିତି ମୌକା ଦିଅନ୍ତୁ ନାହିଁ ଯାହାଦ୍ୱାରା ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ ଅଫିସ୍ ଅଥବା କାର୍ଯ୍ୟାଳୟରେ ଆପଣ ଆପଣଙ୍କର ସହକର୍ମୀଙ୍କ ଉପରେ ଆଦୌ ଭରସା କରନ୍ତୁ ନାହିଁ କାରଣ ଯଦି ଏମିତି ଆପଣ କରୁଛନ୍ତି ତ ସେମାନେ ଆପଣଙ୍କ ଭରସା ନାଜାଏଜ୍ ଫାଇଦା ଉଠାଇବେ ଆଉ ଚୋରି ଛୋପିରେ ଆପଣଙ୍କୁ ନୁକସାନ ପହଞ୍ଚିବା ପାଇଁ ଚେଷ୍ଟା ମଧ୍ୟ କରିବେ ଯେଉଁ କାରଣ ପାଇଁ ଅଫିସରେ ମଧ୍ୟ ଆପଣଙ୍କ ଇମେଜ୍କୁ ନୁକସାନ ଉଠାଇବା ପାଇଁ ପଡ଼ିପାରେ ତେଣୁ ଆପଣ ସାବଧାନ ହୁଅନ୍ତୁ ଆପଣଙ୍କ ଲଭ୍ ଲାଇଫ୍ର ସ୍ଥିତି ବିଷୟରେ ଯଦି କହିବା ତ ଆପଣଙ୍କର ଜୀବନସାଥୀ ଆପଣଙ୍କୁ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସମର୍ଥନ ଦେବେ ଆଉ ସମୟ ଆସିଲେ ଆପଣଙ୍କର ସହାୟତା ମଧ୍ୟ ସେ କରିବେ ଏହାର ପରିଣାମ ସ୍ୱରୂପ ଆପଣଙ୍କର ବୈବାହିକ ଜୀବନ କାଫି ଭଲ ମଧ୍ୟ ରହିବ ଜୀବନ ସାଥୀଙ୍କ ସହିତ ମଧୁର ସମ୍ବନ୍ଧ ହେବାର ବିଶେଷ ରୂପରେ ସମ୍ଭାବନା ବନୁଛି ତଥା ଆବଶ୍ୟକତା ଅନୁସାରେ ସବୁ ଜାଗାରେ ଜୀବନ ସାଥୀଙ୍କର ବିଶେଷ ସହଯୋଗ ଆପଣଙ୍କୁ ପ୍ରାପ୍ତ ହୋଇଯିବ ସେଥିପାଇଁ ଜୀବନସାଥୀଙ୍କ ସହ ମଧୁର ସମ୍ବନ୍ଧ ବନେଇ ରଖିବାର ଆପଣଙ୍କ ପାଇଁ ବହୁତ ଭଲ ସ୍ଥିତି ରହିଛି ଏହା ସହିତ ଆପଣଙ୍କୁ ଏ କଥାର ମଧ୍ୟ ଧ୍ୟାନ ରଖିବାକୁ ପଡ଼ିବ କି ପ୍ରେମ ଆଉ ସମ୍ପର୍କ ନିଜପଣ ଏସବୁରେ ଚାଲିକି ଆପଣ ଆଗକୁ ବଢ଼ନ୍ତୁ ଏହା ସହିତ କୌଣସି ସମ୍ପର୍କରେ ଆପଣ କଟୁତା ଆଣନ୍ତୁ ନାହିଁ ବିନ୍ଦା ଶୋଇକି ସବୁ କାମ କରନ୍ତୁ ଏ ଦିନ ଆପଣଙ୍କ ପ୍ରେମ ଜୀବନ ପାଇଁ ବିଶେଷ ରୂପରେ ବହୁତ ହି ଭଲ ଦିନ ରହିବ ଯେଉଁ ଦିନର ଅପେକ୍ଷା ଥିଲା ସେ ଦିନ ଏବେ ଆରମ୍ଭ ହେବା ପାଇଁ ଯାଉଛି ତା ସହିତ ଯଦି ବ୍ୟବସାୟ କ୍ୟାରିୟର ବିଷୟରେ ସ୍ଥିତି ବିଷୟରେ କହିବା ତ ବ୍ୟବସାୟ କ୍ୟାରିୟର ପାଇଁ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଶୁଭ ଫଳଦାୟୀ ରହିବ ବ୍ୟାପାର ଧନ୍ଦା ଆପଣଙ୍କର ଭଲରେ ଚାଲିବ আৰ্থিক স্থিতি কাফি মজবুত ৰকস্মিক ধন লাভৰ অনেক হি যোগ বনিব যাওঁ যাওঁ আপোনাৰ মন বহুত হি প্ৰসন্ন ৰ্যু বিচেছ ৰূপে বহুত ভাল লাভ মাতিব আৰু আপোনালোক কাৰিঅৰ আপোনালোকৰ স্থিতি কাফি মজবুত ৰ মিত্ৰ সৈতে যদি কিছু বেপাৰ কৰোঁ তাই আপোনাক অধিক লাভ মই মিপাৰে ଚାକିରୀ କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଏ ଟାଇମିଙ୍ଗ୍ ମିଲାଜୁଲା ମଧ୍ୟ ରହିବ ବିଦ୍ୟାର୍ଥୀଙ୍କ ପାଇଁ ଏ ସମୟ ବହୁତ ହି ଭଲ ରହିବ ତା ସହିତ ଯଦି ଆପଣଙ୍କ ସ୍ୱାସ୍ଥ୍ୟର ସ୍ଥିତି ବିଷୟରେ ଆମେ ଆଲୋଚନା କରିବା ତ ଘରେ କେତେ ସାରା ଗ୍ରହଙ୍କର ଜ୍ୟୋତି ଆପଣଙ୍କ ସ୍ୱାସ୍ଥ୍ୟକୁ ଟିକିଏ ପ୍ରଭାବିତ କରିପାରେ ସେଥିପାଇଁ ଗୋଟିଏ ନିୟମିତ ଓ ଭଲ ଦିନଚର୍ଯ୍ୟାର ଆପଣ ପାଳନ କରିବା ପାଇଁ ଚେଷ୍ଟା କରନ୍ତୁ ସେଥିପାଇଁ ଆପଣ ଆପଣଙ୍କ ଖାଦ୍ୟପେୟ ଉପରେ ଧ୍ୟାନ ରଖନ୍ତୁ ଏହା ସହ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ ଆସନ୍ତୁ ଜାଣିବା ଏ ଟାଇମିଙ୍ଗରେ ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି ଆପଣ ସ୍ନାନ ଆଦି କରିସାରିବା ପରେ ଭଗବାନ ସୂର୍ଯ୍ୟଦେବଙ୍କୁ ତମ୍ବାର ଢାଳରେ ଜଳାର୍ଘି ଅର୍ପଣ କରନ୍ତୁ ତା ସହିତ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ ଏହା ସହିତ କଳା ଘୁଡ଼ାର